ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ ଜାଣିବା। ପିତା ବିଜୁ ପଟ୍ଟନାୟକ ଏବଂ ମାତା ଜ୍ଞାନ ପଟ୍ଟନାୟକଙ୍କ ଘରେ 1946 ମସିହା ଅକ୍ଟୋବର 16 ତାରିଖ କଟକରେ ଜନ୍ମଗ୍ରହଣ କଲେ। ତାଙ୍କ ଭାଇ ପ୍ରେମ ପଟ୍ଟନାୟକ ଏବଂ ଭଉଣୀ ଗୀତା ପଟ୍ଟନାୟକ। ତାପରେ ସେ ପ୍ରାଥମିକ ଶିକ୍ଷା ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲ, କଟକରେ ଆରମ୍ଭ କଲେ। ପରେ ଦେହରାଦୁନର ଫେମସ୍ ୱାଲହାମ ବଏଜ୍ ସ୍କୁଲ ଏବଂ ଡୁନ୍ ସ୍କୁଲରେ ସ୍କୁଲିଂ ଶେଷ କଲେ ମାତ୍ର 17 ବୟସରେ। ତାପରେ ଉଚ୍ଚଶିକ୍ଷା ପାଇଁ ଦିଲ୍ଲୀ ୟୁନିଭର୍ସିଟି କିରୋରିମଲ କଲେଜରେ ବ୍ୟାଚଲର ଅଫ୍ ଆର୍ଟ୍ସରେ ସମ୍ପାଦନ କଲେ। ସେ ଏକ ରାଜନୈତିକ ପରିବାରରୁ ଆସିଥିଲେ ମଧ୍ୟ ତାଙ୍କ ଜୀବନର ପ୍ରଥମାଂଶରେ ସେ ରାଜନୀତିରୁ ଦୂରେଇ ରହିଥିଲେ। କିନ୍ତୁ ଭୂମିପୁତ୍ର ବିଜୁବାବୁଙ୍କ ମୃତ୍ୟୁ ପରେ ସେ ରାଜନୀତିକୁ ଓହ୍ଲାଇଥିଲେ। 1997ରେ ସେ 11ତମ ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଏହାପରେ ସେ 26 ଡିସେମ୍ବର 1997ରେ ବିଜୁ ଜନତା ଦଳକୁ ଗଠନ କରିଥିଲେ। ପ୍ରଥମ ନିର୍ବାଚନରେ ହିଁ ସେ ବିଜେପି ସହ ମେଣ୍ଟ ବନେଇ ସରକାର ଗଠନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କ ଦୂରଦୃଷ୍ଟି, ଗରିବମାନଙ୍କ ପାଇଁ ନୂତନ ଯୋଜନା ଏବଂ ଭ୍ରଷ୍ଟାଚାର ବିରୋଧୀ ଲଢ଼େଇ ପାଇଁ ସେ ଓଡ଼ିଆ ଲୋକବାସୀଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ବନେଇ ପାରିଛନ୍ତି।